ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭାବିଥିଲି ଆଜି ସୁଦଶାବ୍ରତର ସୁଟ୍ କରିପାରିବି ନାହିଁ, ମୋର ଟିକେ ବାହାରକୁ ଯିବାର ଥିଲା, ହେଲେ ମାଆଙ୍କର ଇଚ୍ଛା ଥିଲା, ମୋର ଯିବା କ୍ୟାନସେଲ୍ ହେଲା। ଆଉ ଲାଷ୍ଟ ମୋମେଣ୍ଟରେ ମୋର ଜଣେ ଭିୟର ବି ରିକ୍ୱେଷ୍ଟ କରିଥିଲେ ସୁଦଶାବ୍ରତର ପୂଜାବିଧି ସୁଟ୍ କରି ଦେଖାଇବା ପାଇଁ, ତ ଲାଷ୍ଟ ମୋମେଣ୍ଟରେ ମୁଁ ଡିସାଇଡ଼୍ କଲି ନାଇଁ ମୁଁ ସୁଟ୍ କରିବି। ତ ଆଜି ସମ୍ପୂର୍ଣ୍ଣ ପୂଜାବିଧି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନଙ୍କ ସହିତ ସେୟାର୍ କରିବି। ସୁଦଶା ବ୍ରତ ବିଷୟରେ କେତୋଟି ଜାଣିବା କଥା, ଏମିତି ଗୋଟିଏ ଭିଡ଼ିଓ ମୁଁ ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିଲି, ଯାହାକୁ ଆପଣମାନେ ବହୁତ ଭଲ ରେସ୍ପଣ୍ଡ ଦେଇଛନ୍ତି ଆଉ ଭଲ ଭଲ କମେଣ୍ଟ ବି ଲେଖିଛନ୍ତି। ଆପଣମାନେ ମୋ କଥାଟି ବୁଝିପାରିଲେ ତାହା ମୋ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର କଥା। କେଉଁମାନେ ସବୁ ମୋ କଥା ଶୁଣିଲା ପରେ ବ୍ରତ ରଖିଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ପୁଣି ଥରେ ଲେଖିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏଥିରେ ମଧ୍ୟ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଭୁଲିବେ ନାହିଁ। ମାଣବସା ହେଉ କିମ୍ବା ସୁଦଶା ବ୍ରତ, ପ୍ରସ୍ତୁତି କାର୍ଯ୍ୟ ବୁଧବାର ଠାରୁ ଆରମ୍ଭ ହୋଇଯାଇଥାଏ। ଗୋମୟରେ ଘରଦ୍ୱାର ଲିପାପୋଛା କଲେ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ଆମେ ମାନିଥାଉ, ତେଣୁ ଟିକିଏ ଗୋବର ନେଇକି ଘର ପୋଛା ପାଣିରେ ମିଶାଇ ଦେବେ। ବୁଧବାର ଦିନ ସକାଳ ବେଳା କିମ୍ବା 4ଟା ବେଳେ ଯେତେବେଳେ ସମୟ ହେଉଛି ଘରକୁ ପୋଛି ନେଇଥିବେ। ସୁଦଶା ବ୍ରତରେ ବାସି ଚିତା ପଡ଼େ ନାହିଁ, ତେଣୁ ବୁଧବାର ଦିନ ରାତିରୁ ଚାଉଳ ଏମିତି ବତୁରେଇକି ରଖିଦେଇଥିବେ। ସନ୍ଧ୍ୟାବେଳେ ଆପଣ ଯେତେବେଳେ ଲୁଗା ଚେଞ୍ଜ କରି ଧୂପ ଦେଉଛନ୍ତି ସେତେବେଳେ ଚାଉଳ ବତୁରେଇ ଦେଇଥିବେ। ତାପର ଦିନ ସକାଳେ ଗାଧୋଇକି ଆପଣ ଚାଉଳକୁ ବାଟିକି ଚିତା ପାଇଁ ପିଠଉ ପ୍ରସ୍ତୁତ କରିନେବେ। ଗୁରୁବାର ଦିନ ସକାଳୁ ଘର ଫର ଝାଡ଼ୁ କରିସାରିଲା ପରେ ଆପଣ ଗାଧେଇଲା ବେଳେ ଟିକେ ହଳଦୀ ଲଗାଇ ଗାଧେଇବେ। ହଳଦୀ ଲଗାଇ ଗାଧେଇଲେ କୁହନ୍ତି ଉଷୁନା ଛାଡ଼ିଯାଏ ବୋଲିକି, ଯାହା ଆମ ଓଡ଼ିଆ ଘରେ କୁହାଯାଏ। ଏବଂ ଶୁକ୍ଳ ବସ୍ତ୍ର ପରିଧାନ କରିବେ, ଆପଣମାନେ ଜାଣିଛନ୍ତି କଳା କିମ୍ବା ବ୍ଲୁ ଏସବୁ ରଙ୍ଗ ଟିକେ ମାଆଙ୍କୁ ପସନ୍ଦ ନୁହଁ, ହଳଦିଆ ଆଉ ନାଲି ଗୋଲାପି ଏସବୁ ଯେକୌଣସି ରଙ୍ଗର ଆପଣ ବସ୍ତ୍ର ପିନ୍ଧିପାରିବେ। ତା ସହିତ ଆପଣ ଅଳତା ସିନ୍ଦୁର ଏସବୁ ଲଗାଇକି ଆପଣଙ୍କର ଯାହା ଅଳଙ୍କାର ସବୁ ଲଗାଇକି ତାପରେ ଆପଣ ପୂଜା ଘରକୁ ଯିବେ। ଅଳତା ନ ଲଗାଇକି ପୂଜା ଘରକୁ ଯିବେ ନାହିଁ, ସେମିତି କଲେ କିଛି ଅନିୟମ ନୁହେଁ କିନ୍ତୁ ଭଲ ଲାଗେନି। ମାଆ ଭାରି ଶୃଙ୍ଗାର ପ୍ରିୟ, ତ ଆମର ବୋହୂମାନେ ଯେତେବେଳେ ଅଳତା ସିନ୍ଦୁର ଲଗାଇକି ସଜବାଜ ହୋଇକି ଠାକୁର ଘରକୁ ପୂଜା କରିବାକୁ ଯାଆନ୍ତି, ତାଙ୍କୁ ଦେଖିଦେଲେ ବି ଯିଏ ବି ଯେଉଁ କାମରେ ଯାଉଥିବ ସେ କାମ ସବୁ ଶୁଭ ବୋଲି ଆମେ ଭାବିଥାଉ। ଗୁରୁବାରେ ମୁଣ୍ଡରୁ ମଇଳା ଛଡ଼ାନ୍ତି ନାହିଁ, ତେଣୁ ଖାଲି ପାଣିରେ ମୁଣ୍ଡ ଧୋଇକି ଗାଧୋଇବେ। ଗାଧୋଇ ସାରି ଠାକୁର ଘର ଝାଡ଼ୁ କରିକି ଗୋବର ପାଣିରେ ପୋଛି ନେବେ। ପୋଛି ନେଲା ପରେ ଠାକୁର, ବୃନ୍ଦାବତୀ, ବଡ଼ବଡ଼ୁଆ, ଆପଣଙ୍କ ସୂର୍ଯ୍ୟ ପୂଜା କରୁଥିବେ ସେସବୁ ସ୍ଥାନକୁ ପରିଷ୍କାର କରିନେବେ। ସବୁ ଜାଗାରେ ଝୋଟି ଚିତା ଦେଇଦେବେ, କୋଠି ବି ଲେଖିଦେବେ। ଯେତିକି ସମୟ ଚିତା ଶୁଖିବାକୁ ଲାଗିବ ସେହି ସମୟରେ ଆପଣ ବୃନ୍ଦାବତୀଙ୍କୁ ପୂଜା କରିନେବେ। ବୃନ୍ଦାବତୀ ଆମର ସର୍ବପ୍ରଥମେ ପୂଜା କରାଯାଆନ୍ତି ଘରମାନଙ୍କରେ। ବୃନ୍ଦାବତୀଙ୍କ ପୂଜା ସରିଲା ପରେ ଆପଣ ଘର ଠାକୁର, ବଡ଼ବଡ଼ୁଆ ସବୁ ପୂଜା କରିସାରିବେ, ତାପରେ ମାଆଙ୍କର ସୁଦଶା ବ୍ରତ କାମ ଆରମ୍ଭ କରିବେ। ଘରର ସାମ୍ନାରେ ବୃନ୍ଦାବତୀଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ଗଣେଶ, ତେଣୁ ବୃନ୍ଦାବତୀଙ୍କ ସାଙ୍ଗରେ ମୁଁ ଗଣେଶଙ୍କୁ ମଧ୍ୟ ପୂଜା କରିନେଇଛି। ସବୁ ଠାକୁରଙ୍କ ପାଖରେ ମୁଁ ଚିତା ଦେଇଦେଇଛି, ଆଉ ଚିତା ଉପରେ ଆପଣ ଦୁବ, ବରକୋଳି ପତ୍ର, ଫୁଲ ଏସବୁ ରଖିବେ, ଦେଖିବାକୁ ସୁନ୍ଦର ଲାଗେ ଆଉ ଶୁଭ ବୋଲି ସମସ୍ତେ ଏହାକୁ ମାନିଥାନ୍ତି। ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆପଣ ସେଦିନ ଦୁବ ବରକୋଳି ପତ୍ର ଅର୍ପଣ କରିପାରିବେ। ଘର ଠାକୁର ପୂଜା ସରିଲା ପରେ ବର୍ତ୍ତମାନ କୋଠି ମୋର ଶୁଖି ଆସିଲାଣି, ତ ମୁଁ ଚନ୍ଦନ ସିନ୍ଦୁର କୋଠିରେ ଦେଇଦେଇଛି। ଏଠି ଯେଉଁ ଫୁଲ ରହିଛି ଠାକୁରଙ୍କର ବାମ ପାର୍ଶ୍ୱରେ ସେଠି କଳସ ସ୍ଥାପନା କରିବି। ଆଉ ଏଠି ମୁଁ ମାଆଙ୍କର ବାହନ ପେଚାଙ୍କୁ ମଧ୍ୟ ଅଙ୍କନ କରିଛି ଝୋଟିରେ। ଏହା ମୁଁ ମୋର ଝୋଟି ଚିତା ବାଲା ଭିଡ଼ିଓରେ କହିଥିଲି, ସମସ୍ତେ ଆପଣ ଦେଖିଥିବେ, ଯଦି ନ ଦେଖିଛନ୍ତି ସେ ଭିଡ଼ିଓଟି ଦେଖିନେବେ। ତାପରେ ମୁଁ ଏଠି ସ୍ଥାନ ପବିତ୍ର କରୁଛି ପଞ୍ଚାମୃତ ସିଞ୍ଚନ କରିକି। ମାଆଙ୍କର ଯେଉଁ ପିତ୍ତଳ ଖଟୁଲି ରହିଛି ମୁଁ ତାକୁ ମାଜି ଧୋଇ ପରିଷ୍କାର କରି ଚନ୍ଦନ ସିନ୍ଦୁର ଦେଇକି ବସ୍ତ୍ର ପକାଇକି ସେଠି ରଖିଦେଇଛି। ଆଉ ଏଠି ଯେଉଁ ପିଢ଼ାଟି ମୁଁ ରଖୁଛି ଏହା ଗୋଟେ କାଠର ପିଢ଼ା, ତା ଉପରେ ରହିଛି ଗୋଟେ ପାଟକନା, ତା ଉପରେ ଶୁକ୍ଳ ଧାନ, ଏମିତି କଳସ ମୁଁ ସବୁବେଳେ ସ୍ଥାପନ କରି ମୋ ଠାକୁର ଘରେ ରଖିଥାଏ। ସେହି କଳସ ହିଁ ସବୁ ପୂଜାରେ ସବୁବେଳେ ସେ ପୂଜା ପାଆନ୍ତି, ତ ମୋତେ ନୂଆ କରି କଳସ ସ୍ଥାପନା କରିବାକୁ ପଡ଼େ ନାହିଁ। ତେଣୁ ଏ କଳସଙ୍କ ଉପରେ ନଡ଼ିଆ ମୁଁ ରଖିଥାଏ। ଯଦି ଆପଣ ଏମିତି ଠାକୁର ଘରେ କଳସ ରଖିଛନ୍ତି ତାହେଲେ ତାଙ୍କୁ ସୁଦଶା ବ୍ରତ ଦିନ ପୂଜା କରିପାରିବେ, ଅନ୍ୟ ଯେକୌଣସି ପୂଜା ଆପଣ କରୁଛନ୍ତି ସେଦିନ ବି ପୂଜା କରିପାରିବେ। ନହେଲେ ଆପଣ ଯଦି ନୂଆ କରି କଳସ ବସାଇବେ ତାହେଲେ ଆପଣ ନଡ଼ିଆ ବଦଳରେ ଗୁଆ ଦେଇପାରିବେ, ଏବଂ ସେ ଗୁଆକୁ ଚାହିଁଲେ ଆପଣ ବିସର୍ଜନ କରିପାରିବେ। ନହେଲେ ଆପଣ ତାଙ୍କୁ ନେଇକରି ଗଣେଶଙ୍କର ଯେଉଁଠି ଫଟୋ ରଖିଥିବେ ଘରେ ସେ ଫଟୋଙ୍କ ପାଖରେ ଆପଣ ରଖିକି ପୂଜା କରିପାରିବେ।
ଗଣେଶ ଅଗ୍ରପୂଜ୍ୟ, ତେଣୁ ସର୍ବପ୍ରଥମେ ଏଠାରେ କଳସ ସ୍ଥାପନା ମୁଁ କରିସାରିଛି। ତାପରେ ବର୍ତ୍ତମାନ ମୁଁ ମାଆଙ୍କୁ ସ୍ନାନ କରାଉଛି। ପ୍ରଥମେ ପଞ୍ଚାମୃତ, ତାପରେ ହଳଦୀ ପାଣି, ତାପରେ ବାସ ଜଳ। ବାସ ଜଳ କହିଲେ ଅଗୁରୁ ପକା ହେଇଥିବା ଜଳ। ସେହି ଜଳରେ ମୁଁ ମାଆଙ୍କୁ ଏବଂ ମାଆଙ୍କ ବାହନ ପେଚା ଏବଂ ଗୋଟିଏ ନୂଆ ଗୁଆ ତାଙ୍କୁ ମଧ୍ୟ ସ୍ନାନ କରାଉଛି। ନୂଆ ଗୁଆଟି ସୁଦଶା ବ୍ରତରେ ପୂଜା କରାଯାଏ। ନୂଆ ଗୁଆଟିଏ ପୂଜା କରାଯାଏ। ସେ ଗୁଆକୁ ଆମେ ପୂଜା ସରିଲା ପରେ ଯେତେବେଳେ ବିସର୍ଜନ କରୁ ସେତେବେଳେ ସେ ଗୁଆଙ୍କୁ ନେଇକି ଆମେ ଉଭେଇ ଦେଇଥାଉ। ଗାଧୋଇ ସାରିଲା ପରେ ମାଆଙ୍କୁ ଏହିଭଳି ଭାବରେ ପାଟକନାରେ ପୋଛାପୋଛି କରିଦେବେ। ପୋଛି ସାରିଲା ପରେ ମାଆଙ୍କର ବେଶ କରେଇବେ। ମାଆଙ୍କ ଗାଧୁଆ ପାଣିକୁ ଆପଣ ଫୋପାଡ଼ିବେ ନାହିଁ କୌଣସି ଜାଗାରେ, କୌଣସି ଗଛ ମୂଳରେ ଦେଇଦେବେ। ଆଉ ଘରେ ସମସ୍ତେ ଟିକେ ଟିକେ ପାଇନେବେ। ମାଆଙ୍କର ଚରଣାମୃତ ଦେହ ପାଇଁ ବହୁତ ହିତକାରୀ। ମାଆଙ୍କର ଅଳଙ୍କାର ସବୁ ମୁଁ ଏଠି ସାଇଜ କରି ରଖିଦେଇଛି। ମାଆଙ୍କର ପୋଷାକ, ଓଢ଼ଣୀ, ମାଆଙ୍କ ବେକର ହାର ଆଉ ଦୁଇଟି ରୂପାର ଫୁଲ। ଏ ଫୁଲ ଦୁଇଟି ମୋତେ ମୋ ନଣନ୍ଦ ଦେଇଥିଲେ, ତ ମାଆଙ୍କ ପାଖରେ ମୁଁ ସବୁବେଳେ ରଖି ପୂଜା କରେ। କଉଡ଼ିଟିଏ, ଗୁଆ ରହିଛି, ମାଆଙ୍କର ଛୋଟ ଆଇନାଟିଏ, ପାନିଆ, ଶଙ୍ଖା ଆଉ ସିନ୍ଦୁର ଫରୁଆ, କଳାପାତି, ପେଚାଙ୍କର ମଧ୍ୟ ପୋଷାକ ରହିଛି। ଆଉ ମାଆଙ୍କ ପାଇଁ ଏଠାରେ 10 ପ୍ରକାରର ଫୁଲ, ଦୁର୍ଲଭା, ସୋରିଷ ଫୁଲ ମିଳିଲାନି, ମିଳିଥିଲେ ତାକୁ ମଧ୍ୟ ଆଣିଥାନ୍ତି। ହଳଦିଆ ଫୁଲ ଟିକେ ମାଆଙ୍କର ବେଶୀ ପସନ୍ଦ, ସେଥିପାଇଁ ହଳଦିଆ ଫୁଲ ସବୁ ଆଣିଛି। ଆଉ ପଦ୍ମ ତ ତାଙ୍କର ପସନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଗୋଟିଏ ପଦ୍ମ ବି ଆଣିଛି। ତ ସବୁ ପିନ୍ଧେଇକି ମାଆଙ୍କୁ ବେଶ କରି ସୁସଜ୍ଜିତ କରି ଆପଣ ବସେଇ ନେବେ। ମାଆ ଜଗତଜନନୀ ମହାଲକ୍ଷ୍ମୀ ଶୃଙ୍ଗାର ପ୍ରିୟ, ତାଙ୍କୁ ସବୁବେଳେ ସୁସଜ୍ଜିତ କରିକି ବସେଇବେ। କୋଠି ଉପରେ ମାଆଙ୍କର ପିତ୍ତଳ ଖଟୁଲି, ଖଟୁଲି ଭିତରେ ବସିଛନ୍ତି ମାଆ, ଆଉ ପାଖରେ ବସିଛନ୍ତି ପେଚା। ଆଉ ମାଆଙ୍କର ସିନ୍ଦୁର, କଳାପାତି ଏସବୁ ମଧ୍ୟ ମାଆଙ୍କ ସାଙ୍ଗରେ ରହିଛି। ମାଆଙ୍କୁ ସୁସଜ୍ଜିତ କରି ବସେଇକି ମାଆଙ୍କ ସାମ୍ନାରେ କଦଳୀ ପତ୍ରରେ ରଖିଦେଇଛି 10 ମେଞ୍ଚା ହଳଦୀ, ଯେଉଁଥିରେ ଲଗେଇ ଦେଇଛି ଚନ୍ଦନ ଏବଂ ସିନ୍ଦୁର। ମଝି ଭାଗରେ ରହିଛି ସୁଦଶା ବ୍ରତର ପୂଜା ଗୁଆଟି। ମାଆଙ୍କୁ 10 ପ୍ରକାର ଫୁଲ, ତା ଭିତରେ ଅଧିକ ରହିଛି ହଳଦିଆ ଫୁଲ ଏବଂ ଦୁର୍ଲଭା। ଦୁର୍ଲଭା ମାଆଙ୍କର ଅତ୍ୟନ୍ତ ପ୍ରିୟ, ଦୁର୍ଲଭାର ବାସ୍ନା ମାଆଙ୍କୁ ଭଲ ଲାଗେ, ତେଣୁ ମାଆଙ୍କୁ ଦୁର୍ଲଭା ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ପଦ୍ମଫୁଲ ଏସବୁ ଅର୍ପଣ କରିବେ। ଚନ୍ଦନ ସିନ୍ଦୁର ଲଗେଇକି ସୁସଜ୍ଜିତ ବେଶ କରି ମାଆଙ୍କୁ ଏମିତି ବସେଇ ନେବେ। ମାଆଙ୍କ ପାଖରେ ପୂଜା ପାଉଛନ୍ତି ସୁଦଶା ବ୍ରତର ବହି। ବହିକୁ ମଧ୍ୟ ଗୋଟିଏ ସ୍ଥାନ ଦେବେ। ସ୍ଥାନର ମୂଲ୍ୟ କ'ଣ ତା ଉପରେ ମୁଁ ଗୋଟିଏ ଭିଡ଼ିଓ ନିଶ୍ଚୟ ବନେଇବି। ମାଆଙ୍କ ସାମ୍ନାରେ ଗୋଟିଏ ଛୋଟ ପାତ୍ରରେ କିଛି ଜଳ ରହିଛି, ଯେଉଁ ପାତ୍ରରେ ମୁଁ ଚନ୍ଦନ ସିନ୍ଦୁର ଲଗେଇକି ଦୁର୍ଲଭା ଏବଂ ଫୁଲ ଟିକେ ରଖିଦେଇଛି। ମା ମହାଲକ୍ଷ୍ମୀଙ୍କୁ ହଳଦୀମୁଖୀ ମଧ୍ୟ କୁହାଯାଏ। ସେ ହଳଦୀକୁ ବହୁତ ଭଲ ପାଆନ୍ତି। 10 ମେଞ୍ଚା ହଳଦୀ ମୁଁ ସେଠି ଗୋଲ କରି ପତ୍ରରେ ରଖିଦେଇଛି। ଟିକେ ମୋଟା ମୋଟା ରହିଛି, ପାଣିଆ ହେବ ନାହିଁ, ଶୁଖିଲା ଶୁଖିଲା ହେଇଥିବ। ବର୍ତ୍ତମାନ ଟିକେ ହଳଦୀ ପାଣି କରିଛି ମୁଁ। ସେଇ ପାଣିରେ ଆମେ ସୁଦଶା ବ୍ରତର ଯେଉଁ ବ୍ରତ ରହିଛି ସେ ବ୍ରତକୁ ଏମିତି ଧୋଇ ନେବା। ପୁରୀରୁ ଏ ବ୍ରତ ମୁଁ ଆଣେ, ଇଏ ତ ଅଲରେଡ଼ି ପାଣିରେ ବୁଡ଼ା ହେଇ ରହିଥାଏ ହଳଦୀ ପାଣିରେ, ତଥାପି ଆମେ ଟିକେ ଧୋଇ ନେବା। ଏମିତି ଧୋଇଲା ପରେ ଆମେ ଗୋଟିଏ ପିଙ୍କା ପ୍ରସ୍ତୁତ କରିବା। ଆମର ଏଠି ଏହାକୁ ପିଙ୍କା ବୋଲି କୁହନ୍ତି। ଛୋଟ କଦଳୀ ପତ୍ରଟିଏ, କଦଳୀ ପତ୍ର ଭିତରେ ଆମେ 10 କେରା ଦୁବ, ଦୁବକୁ ଗଣିବେ ଗୋଟି ଗୋଟି କି 10ଟି ଦୁବ ଏବଂ 10 ଗୋଟି ବରକୋଳି ପତ୍ର, ତାକୁ ରଖିବେ। ଯେମିତି ଆମର ପାନ ମୋଡ଼ାଯାଏ, ଆମର ଓଡ଼ିଆ ଘରେ ପ୍ରାୟ ସମସ୍ତେ ପାନ ଭାଙ୍ଗିବା ଭଲ ଭାବରେ ଜାଣିଛନ୍ତି। ପାନ ଯେମିତି ଭଙ୍ଗାଯାଏ ଠିକ୍ ସେମିତି ହିଁ ଆପଣ ପିଙ୍କାଟିକୁ ଭାଙ୍ଗିବେ। ହଳଦୀ ପାଣିରେ ବ୍ରତକୁ ଧୋଇକି ଆପଣ ସୁଦଶା ବ୍ରତର ଯେଉଁ ଗୁଆ ରହିଛି ସେ ଗୁଆଙ୍କ ଉପରେ ରଖିବେ। ଗୁଆ, ବ୍ରତ ଏବଂ ଏ ପିଙ୍କା ଏ ସମସ୍ତେ ଏକା ସାଙ୍ଗରେ ଫୁଲରେ ସୁସଜ୍ଜିତ କରାଯାଇ ପୂଜା କରାଯିବେ। ଯେତେବେଳେ ଆପଣ ବିସର୍ଜନ କରିବେ ଏ ହଳଦୀ ଏବଂ ଗୁଆଙ୍କୁ ନିଶ୍ଚୟ ବିସର୍ଜନ କରିବେ। ବ୍ରତକୁ ଧୋଇସାରିଲା ପରେ ହଳଦୀ ପାଣିକୁ ଆପଣ ଫୋପାଡ଼ିବେ ନାହିଁ, ଗଛ ମୂଳରେ ଦେଇଦେବେ। ଆମ ଘରେ ଏମିତି ଖଟୁଲି ଭିତରେ ମାଆ ମହାଲକ୍ଷ୍ମୀଙ୍କର ଛୋଟ ମୂର୍ତ୍ତିଟିଏ ସବୁବେଳେ ପୂଜା ପାଆନ୍ତି, ତେଣୁ ସୁଦଶା ବ୍ରତ ଟାଇମ୍ରେ ମୁଁ ମାଆଙ୍କୁ ଗାଧୋଇ ପାଧୋଇକି ମୋ ସୁଦଶା ବ୍ରତରେ ପୂଜା କରିଥାଏ। ଯଦି ଆପଣ ଖଟୁଲି ନ ବସଉଛନ୍ତି ତାହେଲେ ଫଟୋରେ ମଧ୍ୟ ଏହିଭଳି ଭାବରେ ପୂଜା କରିପାରିବେ। ସର୍ବପ୍ରଥମେ ଆମେ ଘିଅ ଦୀପରେ ଆଳତୀ କରିବା। ପ୍ରଥମେ ଆମେ ଗଣେଶଙ୍କୁ ଆଳତୀ କରିବା, ତାପରେ ମାଆଙ୍କୁ ଆଳତୀ କରିବା। ଗଣେଶ ସବୁବେଳେ ଅଗ୍ରପୂଜ୍ୟ, ପ୍ରତ୍ୟେକ ପୂଜାରେ ଗଣେଶଙ୍କୁ ସର୍ବପ୍ରଥମେ ଆଳତୀ କରାଯାଏ ଏବଂ ଭୋଗ ବି ଲଗାଯାଏ।
ଆଳତି କରିବା ସମୟରେ ଆପଣ ପାଟିରେ ହୁଳହୁଳି ପକାଉଥିବେ, ଯଦି ପାଖରେ କେହି ଅଛନ୍ତି ତାହେଲେ ତାଙ୍କୁ କହିବେ ଶଙ୍ଖ ବଜାଇବା ପାଇଁ, ନହେଲେ ଆଳତି କରିସାରିଲା ପରେ ଆପଣ ନିଜେ ନିଜେ ଶଙ୍ଖ ବଜାଇବେ ଏବଂ ବାମ ହାତରେ ଘଣ୍ଟିଠୁ ଧରିକି ବଜାଉଥିବେ। ଦେଖନ୍ତୁ ମୁଁ ସାଉଣ୍ଡ କାଟି ଦେଇଛି, କାହିଁକି ନା ସାଉଣ୍ଡ ରହିଲେ ମୋ କଥା ଆପଣ ଶୁଣିପାରିବେ ନାହିଁ। ଭିଡ଼ିଓ ସୁଟ୍ ହେଲାବେଳେ ସାଉଣ୍ଡ ଥାଏ, ପରେ ଭଏସ୍ ଆଡ୍ କଲାବେଳେ ମୁଁ ସାଉଣ୍ଡକୁ କାଟି ଦେଇଥାଏ। ସାଉଣ୍ଡ ରହିଲେ ଆପଣ ଜାଣିପାରିଥାନ୍ତେ, ନାହିଁ ତ ଆପଣମାନେ ଭାବୁଥିବେ ହୁଳହୁଳି କାହିଁକି ଶୁଣାଯାଉ ନାହିଁ। ତ ହୁଳହୁଳିକୁ ମୋତେ କାଟିବାକୁ ପଡ଼େ, କିନ୍ତୁ ଆପଣମାନେ ନିଶ୍ଚୟ ହୁଳହୁଳି ପକାଇବେ, ଶଙ୍ଖ ବଜାଇବେ ଆଉ ଆଳତି କରିବେ। ଆଳତି ହେଲାବେଳେ ଯେତେବେଳେ ଶଙ୍ଖ ହୁଳହୁଳି ଏକା ସାଙ୍ଗରେ ବାଜୁଥିବ ତାହେଲେ ଶୁଣିବାକୁ ବହୁତ ଭଲ ଲାଗେ, ଗଗନ ପବନ ଯେମିତି ଆମର ପ୍ରକମ୍ପିତ ହୋଇଉଠେ, ତ ବହୁତ ଶାନ୍ତି ମିଳେ ମନକୁ। ପ୍ରଥମେ ଗଣେଶଙ୍କ ଆଳତି ସରିଗଲା ପରେ ମାଆଙ୍କୁ ମଧ୍ୟ ଆଳତି କରିନେବେ, ତାପରେ ସକାଳର ଭୋଗ ଲଗାଇବେ। ଆଳତି କରିବା ସମୟରେ ମାଆଙ୍କର ସୁଦଶା ବ୍ରତର ଯେଉଁ ବହି ରହିଛି ସେ ବହି ପାଖକୁ ମଧ୍ୟ ଟିକେ ଟିକେ ଆଳତି କରିଦେବେ, ଆଉ ସେଠି ଚିତାରେ ମଧ୍ୟ ଯଦି ଆପଣ ପେଚା ଆଙ୍କିଛନ୍ତି, ମାଆଙ୍କର ବାହନ ଅତି ପ୍ରିୟ, ପେଚାଙ୍କୁ ମଧ୍ୟ ଆଳତି କରିନେବେ। ପେଚାଙ୍କ ମୁଣ୍ଡରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇକି ଫୁଲ ଦେଇକି ସୁସଜ୍ଜିତ କରିବେ। ପେଚା ମାଆଙ୍କର ଅତ୍ୟନ୍ତ ପ୍ରିୟ, ପେଚାଙ୍କୁ କେହି ଗ୍ରହଣ କରିନଥିଲେ, ମାଆ ଅତ୍ୟନ୍ତ ଦୟାଳୁ, ତେଣୁ ମାଆ ହିଁ ପେଚାଙ୍କୁ ଗ୍ରହଣ କରିଥିଲେ। ତେଣୁ ପେଚାଙ୍କୁ ଆପଣ ନିଶ୍ଚୟ ସ୍ଥାନ ଦେବେ ଆଉ ସମ୍ମାନ ଦେବେ। ଘିଅ ଦୀପ ଆଳତି କରିସାରିଲା ପରେ ଧୂପରେ ଆଳତି କରିବେ, ଆମର ଧୂପ ଦୀପ, ତାପରେ ହେଉଛନ୍ତି ନୈବେଦ୍ୟ, ତାପରେ ଆପଣ ଭୋଗ ଦେବେ। ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଆପଣ ଅଧିକ ସମୟ ଉପବାସରେ ରହିପାରୁନାହାନ୍ତି, ତାହେଲେ ଆପଣ ସକାଳେ ମାଆଙ୍କର ପୂଜା କରିବେ, ବ୍ରତ ଆପଣ ସକାଳେ ହିଁ ଧାରଣ କରିପାରିବେ, କେବଳ ମାଆଙ୍କୁ ପଣା ଭୋଗ ଦେଇକି। ପଣାରେ 10 ପ୍ରକାର ମସଲା ଦେଇକି ଆପଣ ପଣାଟିଏ ପ୍ରସ୍ତୁତ କରିବେ, ସେ ପଣାକୁ ଆପଣ 10 ଜାଗାରେ ଅଲଗା ଅଲଗା କରି ରଖିବେ, ଗୋଟିଏ ଥାଳିରେ ମଧ୍ୟ 10ଟା କରି ରଖିକି ଆପଣ ପାଣି ଛଡ଼େଇକି ସେହି ପଣାକୁ ନିଜେ ପ୍ରସାଦ ଭାବରେ ପାଇକି ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ କରିପାରିବେ। ସକାଳ ଭୋଗରେ ମୁଁ ରଖିଛି ରସଗୋଲା, ପଣା ଏବଂ 10 ପ୍ରକାରର ଫଳ। ରସଗୋଲା ବା ଲଡ଼ୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ, ପଣା ମାଆଙ୍କର ପ୍ରିୟ, ଫଳ 10 ପ୍ରକାର ଫଳ ତାହା ମଧ୍ୟ ମାଆ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମୁଁ ଏ 3ଟି ଭୋଗ ରଖିଛି, ଆପଣ ଚାହିଁଲେ ଏହା ଭିତରୁ ଗୋଟିଏ ଭୋଗ ରଖିପାରିବେ, କିନ୍ତୁ ମାଆଙ୍କ ପାଇଁ ପଣା ଯେମିତି ହେଲେ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ସକାଳ ଭୋଗରେ। ସର୍ବପ୍ରଥମେ ଆପଣ ଗଣେଶଙ୍କୁ ଭୋଗ ଲଗାଇବେ, ତାପରେ ମା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇଲା ବେଳେ ଆପଣମାନେ ଦେଖିପାରୁଥିବେ ଗଣେଶଙ୍କ ସାମ୍ନାରେ ଗୋଟିଏ ପ୍ଲେଟ୍ ରଖାହେଇଛି ଏବଂ ମା ମହାଲକ୍ଷ୍ମୀଙ୍କ ସାମ୍ନାରେ ମଧ୍ୟ ଗୋଟିଏ ପ୍ଲେଟ୍ ରଖାହେଇଛି। ସେ ପ୍ଲେଟ୍ ହେଉଛି ଚଣ୍ଡ କଢ଼ା ପ୍ଲେଟ୍। ଆପଣ ତଳେ କେବେ ବି ଚଣ୍ଡ ଦେବେ ନାହିଁ, ଠାକୁରଙ୍କୁ ତଳେ ଚଣ୍ଡ ଦେଲେ ଭଲ ଲାଗେ ନାହିଁ, ଯଦି ଆପଣ ପାରୁଛନ୍ତି କଦଳୀ ପତ୍ରରେ ଦେଇପାରିବେ, ନାହିଁ ତ ଗୋଟିଏ ପ୍ଲେଟ୍ ରଖିକି ସେଇ ପ୍ଲେଟ୍ ଭିତରେ ଆପଣ ଚଣ୍ଡ ଦେବେ। ଆପଣ ଯେତେଥର ବି ଭୋଗ ଲଗାଉଛନ୍ତି ସବୁ ଥରର ଚଣ୍ଡ ଗୋଟିଏ ପ୍ଲେଟ୍ରେ ରଖିବେ। ଯେତେବେଳେ ବିସର୍ଜନ କରିବେ ଆପଣ ବାସି ଫୁଲ, ହଳଦୀ, ଗୁଆ ଏବଂ ଚଣ୍ଡ, ଯେତିକି ସବୁ ଚଣ୍ଡ କଢ଼ା ଯାଇଥିବ ସମସ୍ତ ଚଣ୍ଡକୁ ନେଇକି ବିସର୍ଜନ କରିବେ। ବର୍ତ୍ତମାନ ଭୋଗ ଲାଗିସାରିଲା ପରେ ସକାଳର ପୂଜା ସମ୍ପନ୍ନ ହୋଇସାରିଛି, ମୁଣ୍ଡିଆ ମାରିବେ, ମାଆଙ୍କୁ ମନ କଥା ଜଣାଇବେ, ଯଦି ଚାହିଁବେ ଏ ସମୟରେ ମଧ୍ୟ ଆପଣ ବ୍ରତକୁ ଧାରଣ କରିପାରିବେ, ନହେଲେ ଆପଣ ଯଦି ପିଠା ଭୋଗ ଦେବାକୁ ଚାହୁଁଛନ୍ତି ତାହେଲେ ଦ୍ୱିପହରରେ ପିଠା ଭୋଗ ଦେଇସାରିଲା ପରେ ଆପଣ ବ୍ରତ ଧାରଣ କରିବେ। ରୋଷେଇ ଘରେ ମୁଁ ଏଠି ଗ୍ୟାସ୍ ପାଖରେ ଅଗ୍ନି ଦେବତାଙ୍କ ପାଇଁ ଭୋଗ ଅର୍ପଣ କରିଛି, ଯେଉଁ ପିଠା ଆମର କରାଯାଇଥିଲା ମାଆଙ୍କ ଉଦ୍ଦେଶ୍ୟରେ। ଏଠି ଆମର ଘର ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି ଖେଚୁଡ଼ି, ଟମାଟୋ ଖଟା, କ୍ଷୀରି, ଡାଲମା, ଶାଗ ଏବଂ ଯେଉଁ ପିଠା ହେଇଥିଲା ସେ ପିଠାରୁ ମଧ୍ୟ ମୁଁ ଗୋଟିଏ ରଖିଛି ବାରିଆଡ଼େ, ଏବଂ ବଡ଼ବଡ଼ୁଆଙ୍କ ପାଖରେ ଭୋଗ ଦେବା ପାଇଁ ଭୋଗ ମୁଁ ସେପାରେଟ୍ କରି ରଖିଦେଇଛି। ମା ମହାଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କର ଭୋଗ ମୁଁ ନେଇକି ଠାକୁର ଘରେ ରଖିଦେଇକି ଆସିଛି, ଯାହା ସବୁ ପ୍ରସ୍ତୁତ କରିଥିଲି ସେଇ ଦିନର ମୁଁ ବସିଲି ଦେଖେଇ ଦଉଛି ଆପଣମାନଙ୍କୁ। କ୍ଷୀରି, ଡାଲମା, ଖେଚୁଡ଼ି, ଶାଗ ଆଉ କାକୁଡ଼ି, ଏସବୁ ପିଠା, ଏସବୁ ଆମର କାହିଁକିନା ଗୁରୁବାରରେ କେହି ବି ପିଆଜ ରସୁଣ ଖାଆନ୍ତି ନାହିଁ, ବର୍ଷ ସାରା ଏମିତି ପୂଜା ଚାଲେ, ଗୁରୁବାର ଦିନ ଭୋଗ ଲଗାଯାଏ, ବଡ଼ବଡ଼ଙ୍କୁ ଦିଆଯାଏ, ବାରିଆଡ଼େ ମଧ୍ୟ ଦିଆଯାଏ। ତେଣୁ ଠାକୁରଙ୍କ ପାଇଁ ଅଲଗା ଭୋଗ ଏବଂ ମାଆଙ୍କର ସୁଦଶା ବ୍ରତ ପାଇଁ ଅଲଗା ପିଠା ମୁଁ କରିକି ରଖିଛି, ଟମାଟୋ ଖଟା ବି ବନେଇଥିଲି। ତ ଏମିତି କରି ରୋଷେଇ ଘରର ହାଲତ ବର୍ତ୍ତମାନ 12ଟା ପରେ କ୍ରସ୍ କରିଗଲାଣି, 12ଟା ପରେ ହିଁ ଆମେ ମଧ୍ୟାହ୍ନର ଭୋଗ ଲଗାଇବା, ତ 12ଟା ପରେ ହେଇଗଲାଣି, ମୁଁ ବର୍ତ୍ତମାନ ଯାଉଛି ଠାକୁର ଘରକୁ ଭୋଗ ଲଗାଇବା ପାଇଁ। 10 ପ୍ରକାରର ପୁର ଦେଇକି 10 ମଣ୍ଡା କିଭଳି ଭାବରେ ପ୍ରସ୍ତୁତ କରାଯାଏ ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ନିଶ୍ଚୟ ଦେଖିବେ
କେଉଁ ଡିଜାଇନର ପିଠା ତିଆରି କରିବେ? ଗଣେଶଙ୍କ ପାଖରେ ମୋଦକ ପିଠା ରଖାହେଇଛି 5ଟି, ମାଙ୍କର 10ଟି ପିଠା। ଦେଖନ୍ତୁ କେତେ ଭଳିକି ଭଳି ପିଠା, କଳସ ପିଠା, ଫୁଲ ପିଠା, ଆଉ ମୋଦକ ପିଠା, ସିଙ୍ଗଡ଼ା ପିଠା, ଏବଂ ଚାରିମୁଣ୍ଡ ସିଙ୍ଗଡ଼ା, ଆଉ କାକରା, ମାନେ ବହୁତ ଭଳିକି ଭଳି ପିଠା। ଏ ସବୁର ଡିଜାଇନ ମୁଁ ସେ ପିଠା ଭିଡ଼ିଓରେ କହିଛି, ଆପଣମାନେ ନିଶ୍ଚୟ ସେ ପିଠା ଭିଡ଼ିଓ ଦେଖିବେ ଆଉ କମେଣ୍ଟରେ ଲେଖିବେ। ଗଣେଶଙ୍କୁ ଯେତେବେଳେ ଆମେ ଭୋଗ ଦେବା, ତାହେଲେ 5 ମଣ୍ଡା ଦେବା, 5ଟି ମଣ୍ଡା ପିଠା ଦେବା। ଆପଣ ଛୋଟ ସାଇଜରେ କରନ୍ତୁ ପଛେ, କିନ୍ତୁ 5ଟି ଦେବେ, ନହେଲେ 7ଟି ଦେବେ। ଗୋଟିଏ ପିଠା କେବେ ବି ଠାକୁରଙ୍କୁ ଭୋଗ ଦେବେ ନାହିଁ। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଲଗାଇବେ, ତାପରେ ମାଙ୍କ ପାଖରେ ଭୋଗ ଲଗାଇବେ। ଭୋଗ ଲଗାଇ ସାରିଲା ପରେ ଆପଣ ସେହି ଘିଅ ଦୀପରେ ଆଳତି କରିବେ, ଯେଉଁ ଦୀପରେ ଆପଣ ସକାଳେ ଆଳତି କରିଥିଲେ। ସେ ଦୀପ ଏବେ ବି ଜଳୁଛି, କାହିଁକିନା ଅଖଣ୍ଡ ଦୀପ ମୁଁ ଲଗାଇ ଦେଇଥାଏ ଯେତେବେଳେ ଆମେ ମାଣବସାରେ ପୂଜା କରୁ, ସେ ସମୟରେ ହେଉ କିମ୍ବା ସୁଦଶା ବ୍ରତ ହେଉ। ସୁଦଶା ବ୍ରତରେ ମଧ୍ୟ ମାଙ୍କର ସ୍ଥାପନା ମୁଁ ରାତି ପର୍ଯ୍ୟନ୍ତ ସେମିତି ମାଙ୍କୁ ସ୍ଥାପନା କରି ରଖିଥାଏ, ତେଣୁ ଅଖଣ୍ଡ ଦୀପ ମୋର ସେମିତି ଜଳୁଥାନ୍ତି। ସକାଳେ ମୁଁ ମାଙ୍କୁ ସେ ସ୍ଥାନରୁ ଉଠାଏ, ସକାଳୁ ଉଠେଇକିରି ମାଙ୍କର ବାସି ଫୁଲ କାଢ଼ିକି ମାଙ୍କୁ ମାଙ୍କ ସ୍ଥାନକୁ ନିଏ, ଗାଧୋଇ ପାଧୋଇକି ମା ପୁଣି ଥରେ ସେ ସ୍ଥାନରେ ବସିକି ପୂଜା ପାଆନ୍ତି। ତେଣୁ ଅଖଣ୍ଡ ଦୀପ ସେମିତି ଜଳୁଥାନ୍ତି, ତାଙ୍କ ଦେହରେ ମୁଁ ଖାଲି ଘିଅ ପକାଇ ଚାଲିଥାଏ। ସେଇ ଦୀପରେ ହିଁ ଆପଣ ଦ୍ୱିପହରରେ ଭୋଗ ଲଗାଇ ସାରିକି ଆଳତି କରିବେ। ଦ୍ୱିପହରରେ ପିଠା ଭୋଗ ଠାକୁରଙ୍କୁ ଦେଇସାରିଲା ପରେ, ତାପରେ ମୁଁ ବହି ବୋଲିଦିଏ, ସୁଦଶା ବ୍ରତଙ୍କର ବହି ଯେଉଁ ରହିଛି ସେ ବହି ବୋଲିଦିଏ। ବହି ବୋଲି ସାରିଲା ପରେ ମୁଁ ସୁଦଶା ବ୍ରତ ହାତରେ ଧାରଣ କରେ। ହାତରେ ବ୍ରତ ଧାରଣ କରିସାରିଲା ପରେ ତାପରେ ଆମେ ପ୍ରସାଦ ସେବନ କରିବା, ବ୍ରତ ପୂର୍ଣ୍ଣ କରିବା। ତାପରେ ମାଆ ତାଙ୍କ ସ୍ଥାନରେ ବସିଥାନ୍ତି। ମାଆଙ୍କୁ କେବଳ ମୁଁ ସନ୍ଧ୍ୟା ସମୟରେ ଯେତେବେଳେ ଆଳତି କରେ ସେତେବେଳେ ଆଳତି କରିଦିଏ, ତାପରେ ଠାକୁର ଘର ବନ୍ଦ ରୁହେ। ସକାଳେ ମୁଁ ଯାଇକି ମାଆଙ୍କୁ ତାଙ୍କ ସ୍ଥାନକୁ ନିଏ, ଆଉ ସକାଳେ ମାଆ ଗଲା ପରେ ତାଙ୍କର ଯେଉଁ ଭୋଗ ଥାଳିଆ ଏସବୁ ମୁଁ ସାଇଡ଼୍ରେ ରଖିଥାଏ, ଏବଂ ବାସି ଫୁଲ ଏ ସମସ୍ତ ଜିନିଷ ମୁଁ ଶୁକ୍ରବାର ଦିନ ନେଇକି ପାଣିରେ ପକାଏ, ଗୁରୁବାର ଦିନ ନେଇକି ପକାଏନି। କାହିଁକିନା ଆମର କୁହାଯାଏ ଯେ ଗୁରୁବାର ଦିନ ଘରର ଅଳିଆ ବାହାରକୁ ଯାଏନି, ତା ସହିତ ଯେଉଁ ପ୍ରସାଦ ରହିଥାଏ ସେଥିରେ ଆମର ଖାଦ୍ୟ ସାମଗ୍ରୀ ବି ରହିଥାଏ ନା, ତ ତାକୁ ଆମେ ଗୁରୁବାର ଦିନ ନେଇକି ପାଣିରେ ପକାଇବା ମୋତେ ଠିକ୍ ଲାଗେନି, ଉଚିତ ଲାଗେନି, ତେଣୁ ମୁଁ ଶୁକ୍ରବାର ଦିନ ସବୁ ନେଇକି ବିସର୍ଜନ କରିଥାଏ। ଦ୍ୱିପହରରେ ପିଠା ଭୋଗ ଲଗାଇ ସାରିଲା ପରେ ବର୍ତ୍ତମାନ ମୁଁ ସୁଦଶା ବ୍ରତ ବହି ଧରି ପଢ଼ିବା ପାଇଁ ବସିଗଲି। ଏହି ସମୟରେ ମୁଁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛି। ମୋତେ କମେଣ୍ଟ ଆସିଥିଲା ମୋର ଲାଷ୍ଟ ଭିଡ଼ିଓରେ କି ସୁଦଶା ବ୍ରତ ଯଦି ପୁରୁଷମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ତ କେମିତି ଆରମ୍ଭ କରିବେ। କିଛି ନୀତି ନିୟମ ନାହିଁ, ବସ୍ ଆପଣ କୌଣସି ବି ସୁଦଶା ବ୍ରତ ହେଲା, ଏଇ ବ୍ରତ ହେଲା କିମ୍ବା ଆଗାମୀ କୌଣସି ବ୍ରତ ଆସୁଛି, ସେ ବ୍ରତ ଦିନ ଆପଣ ସେଇ ମୁଣ୍ଡ ଧୋଇକି ଗାଧୋଇବେ, ଆଉ ଶୌଚରେ ରହିବେ, ଗୁରୁବାରେ ପିଆଜ ରସୁଣ ଆଇଁଷ ଏସବୁ ତ୍ୟାଗ କରିବେ, ମାଆଙ୍କ ପ୍ରସାଦ ଟିକେ ପାଇବେ, ପାଇଲା ପରେ ତାପରେ ଆପଣ ଖାଦ୍ୟ ଗ୍ରହଣ କରିବେ। କିଛି ଆପଣଙ୍କର ବେଶୀ ନୀତି ନିୟମ ନାହିଁ, ମନରେ ଯଦି ଭକ୍ତି ଅଛି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯେମିତି ହେଲେ ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟ କରିବା ପାଇଁ ସେମିତି କିଛି ହୋମଯଜ୍ଞର ଆବଶ୍ୟକତା ନାହିଁ, ବାସ୍ ଆପଣ ମନ ହେଲା ଆପଣ ମୁଣ୍ଡ ଧୋଇଲେ ଗାଧୋଇଲେ ସେଦିନ ପ୍ରସାଦ ପାଇବେ, ବାସ୍ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ହେଲା। ସୁଦଶା ବ୍ରତ ବହିକୁ ମୁଁ ସମ୍ପୂର୍ଣ୍ଣ ପଢ଼ିସାରିଲାଣି। ବହିରେ ଯେମିତି ଆମର ଲେଖା ଅଛି ଆମେ ସୁଦଶା ବ୍ରତକୁ ଦାନ କରିବା ନାହିଁ, ହଜେଇବା ନାହିଁ, କେଉଁଠି ଫୋପାଡ଼ି ଦେବା ନାହିଁ, ଗଳି ପଡ଼ିବ ଯଦି ଖୋଜିକି ଯେମିତି ହେଲେ ଆଣିବାର ଅଛି, ବ୍ରତକୁ ଆମେ ମିସ୍ କରିବା ନାହିଁ, ବ୍ରତକୁ ଆମକୁ ଯତ୍ନରେ ରଖିବାର ଅଛି। ବ୍ରତ ହେଉଛନ୍ତି ନିଜେ ମା ମହାଲକ୍ଷ୍ମୀ, ବ୍ରତ ଅଛନ୍ତି ତ ଲକ୍ଷ୍ମୀ ମା ଅଛନ୍ତି, ଯଦି ବ୍ରତ ହଜିଗଲା ତାହେଲେ ମା ବି ସେଥିରେ ଚାଲିଗଲେ, ତେଣୁ ସେଇ ନିୟମଟି ନିଶ୍ଚୟ ମନେ ରଖିଥିବେ। ବହି ବୋଲା ସରିଲା ପରେ ଲାଷ୍ଟରେ ମୁଁ ଏବେ କର୍ପୂର ଆଳତୀ କରୁଛି। କର୍ପୂର ଆଳତୀ କେବଳ ବାସ୍ନା ଦେବା ପାଇଁ, କାହିଁକି ନା ମାଆଙ୍କୁ ତ ଆମେ କେବେ ବିସର୍ଜନ କରିପାରିବା ନାହିଁ, ମା ତ ସବୁବେଳେ ଆମ ସାଙ୍ଗରେ ଆମ ଘରେ ରହିବେ, ତାଙ୍କ ବିନା ଆମର କୌଣସି ପ୍ରକାର ସତ୍ତା ନାହିଁ। କର୍ପୂର ଆଳତୀ କରିସାରିଲା ପରେ ମୁଁ ହାତରେ ବ୍ରତ ଧାରଣ କରିବି। ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ କୌଣସି ବି ଏମିତି ଗୋଟେ ପରିସ୍ଥିତିରେ ଅଛନ୍ତି ଯେଉଁଠିକି ମନ୍ଦିର ଠାକୁର କୌଣସି ଜିନିଷ ଆପଣଙ୍କ ପାଖରେ ନାହିଁ, ତାପରେ ବି ଆପଣ ସୁଦଶା ବ୍ରତ ସେଦିନ ପଡ଼ୁଛି, ତ ଆପଣ କ'ଣ କରିବେ? ଏମିତି ଗୋଟେ ଘଟଣା ଘଟିଥିଲା, ଟ୍ରେନ୍ରେ ସୁଦଶା ବ୍ରତ ପଡ଼ିଥିଲା, ତ ଟ୍ରେନ୍ରେ ଥିବା ଲୋକ ଯିଏ ସିଏ କ'ଣ କରିବେ? ତ ସାଙ୍ଗରେ ଗୋଟିଏ ଗୁଆ ଏବଂ ସୁଦଶା ବ୍ରତ ଆଗରୁ ସାଙ୍ଗରେ ସେ ନେଇଯାଇଥିଲେ, ଫୁଲ ମଧ୍ୟ ନେଇଯାଇଥିଲେ, କୁସୁମ ଫୁଲ ନେଇଯାଇଥିଲେ, ସେ ଆମର ନିଜର ଲୋକ। ତ କୁସୁମ ଫୁଲ ଗୁଆ ଏବଂ ବ୍ରତଙ୍କୁ ରଖିକି ପାଣି ଛଡ଼େଇକି ସେ ସେଇ ଟ୍ରେନ୍ରେ ହିଁ ମୁଣ୍ଡିଆ ମାରିକି ସେ ବ୍ରତକୁ ଧାରଣ କରିଥିଲେ, କାହିଁକିନା ବ୍ରତ ତ ଧାରଣ ନକଲେ ସେ ପାଣି ପିଇପାରିବେ ନାହିଁ, ତ ସେଦିନ ସେ ପୂଜା କରିକି ସେଇଠି ବ୍ରତ ଧାରଣ କରିଥିଲେ। ତ ଆପଣମାନଙ୍କୁ କେବେ ସାହାଯ୍ୟ ମିଳିଯିବ ସେଥିପାଇଁ ଏ କଥାଟି ଆପଣଙ୍କ ସହିତ ସେୟାର୍ କଲି। ବର୍ତ୍ତମାନ ମୁଁ ବ୍ରତରେ ପିଙ୍କା ଲଗାଇକି 10 ଗଣ୍ଠି ଦେଉଛି ମାଆଙ୍କ ନାଁରେ।
ଓଦସା ବ୍ରତ ପୂଜା ଯେଉଁଦିନ କରାଯିବ, ଯେଉଁ ଗୁରୁବାର କରାଯିବ, ସେଦିନ ହାତରେ ପୁରୁଣା ବ୍ରତ ଥିବ, ତା ଉପରେ ଆମେ ନୂଆ ବ୍ରତ ଲଗେଇବା। ପୁରୁଣା ବ୍ରତର 10 ଗଣ୍ଠି, ନୂଆ ବ୍ରତର 10 ଗଣ୍ଠି, ହାତରେ ରହିବ 20 ଗଣ୍ଠି, ତାପରେ ଆମେ ପାଣି ପିଇବା ସୁଦଶା ବ୍ରତ ଦିନ। କିନ୍ତୁ ଶୁକ୍ରବାର ଯେମିତି ହେବ, ଶୁକ୍ରବାର ଦିନ ସକାଳୁ ଗୋଟିଏ ବ୍ରତ ଆମକୁ ଓହ୍ଲେଇକି ରଖିବାକୁ ପଡ଼ିବ। ଶୁକ୍ରବାର ଦିନ ଆମେ 20 ଗଣ୍ଠିରେ ଆଉ ଖାଇ ପିଇ ପାରିବା ନାହିଁ, ଆମେ 10 ଗଣ୍ଠିରେ ଖାଇବା ଏବଂ ପିଇବା। କିନ୍ତୁ ପୂଜା ସମୟରେ କେହି କେହି କ'ଣ କରନ୍ତି ନା, ପୁରୁଣା ବ୍ରତକୁ ଖୋଲିକି ମାଆଙ୍କ ସାମ୍ନାରେ ରଖିକି ପୂଜା କରନ୍ତି, ମୁଁ ଶୁଣିଛି ବହୁ ଜାଗାରେ। କିନ୍ତୁ ସେମିତି କେବେ ବି କରିବେ ନାହିଁ, ଗୁରୁବାର ଦିନ କେବେ ବି ସୁଦଶା ବ୍ରତ ହାତରୁ ଓହ୍ଲେଇବେ ନାହିଁ, ଏବଂ ବିନା ବ୍ରତରେ ହାତରେ ବ୍ରତ ନ ଲଗେଇକି କେବେ ବି ଠାକୁର ପୂଜା କରିବେ ନାହିଁ। ମାଆଙ୍କ ନାଁରେ 10 ଗଣ୍ଠି ଦେବା। ମା ଲକ୍ଷ୍ମୀନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲାରୀ, ଦୁର୍ଗତିନାଶିନୀ, ବିଷ୍ଣୁପାଟରାଣୀ। 10 ଗଣ୍ଠି ସମ୍ପୂର୍ଣ୍ଣ ହେଲା ପରେ ବ୍ରତକୁ ମୁଣ୍ଡିଆ ମାରିକି ହାତରେ ପିନ୍ଧିବା। ଆମେ ସମସ୍ତେ ଜାଣିଛେ ମା ମହାଲକ୍ଷ୍ମୀ ଅନ୍ନକୁ ଯିଏ ଅନାଦର କରନ୍ତି ତାଙ୍କୁ ସେ ବହୁତ ହଇରାଣ କରିଥାନ୍ତି। ଅନ୍ନକୁ କେବେ ଅନାଦର କରିବେ ନାହିଁ, ଅନ୍ନକୁ ଫୋପାଡ଼ିବେ ନାହିଁ, ଅନ୍ନକୁ ନିଶ୍ଚୟ ଦାନ କରିବେ। ଦାନ କଲେ ମା ଅନ୍ନପୂର୍ଣ୍ଣା ବହୁତ ଖୁସି ହେବେ, ଏବଂ ଆପଣଙ୍କ ପାଇଁ ଅନ୍ନମୁଠେ ସବୁବେଳେ ହାତରେ ସାଇତିକି ରଖିଥିବେ। ଭାରତର ସବୁ ରାଜ୍ୟରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, କିନ୍ତୁ ଆମର ଓଡ଼ିଶାରେ ଯେତେବେଳେ ଜଣେ ଓଡ଼ିଆଣୀ ମା ମହାଲକ୍ଷ୍ମୀଙ୍କର ପୂଜା କରେ, ସେ ସବୁବେଳେ କହିଥାଏ ମା ଜଗତ ଜନନୀ, ଏ ଜଗତକୁ ଖାଦ୍ୟ ମିଳୁ। ତେଣୁ ଏ ଜଗତର ଚିନ୍ତା କରୁଥିବା ଆମର ଏ ଓଡ଼ିଆ ଜାତିକୁ ସମସ୍ତେ ସମ୍ମାନ ଦୃଷ୍ଟିରେ ଦେଖନ୍ତୁ, ଏହା ହିଁ ମୋର ଇଚ୍ଛା। ତେଣୁ ୟୁଟ୍ୟୁବ ମାଧ୍ୟମରେ ଆମର ଓଡ଼ିଶାର ପରମ୍ପରା, ପୂଜା ପଦ୍ଧତି ଏବଂ ଆମର ଠାକୁରମାନଙ୍କର ପୂଜାର କାହାଣୀ ଏସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ସମୟ ଦେଇକି ଆମେ ଯଦି ଘରେ ପୂଜା କରିବା, ଆମ ପିଲାମାନେ ଆମଠାରୁ ବହୁତ କିଛି ଶିଖିପାରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ, ଆପଣଙ୍କ ସୁଚିନ୍ତିତ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡ଼ିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।